ମାନେ ଆଜି ଆମେ ଭାଷା ବିକାଶ ପୁସ୍ତିକାର ଆସ ଛବି ଦେଖି କହିବା ବହିଟିର ପ୍ରୟୋଗ ଜାଣିବା। ସେଥିପାଇଁ ମୁଁ ଦେଖ ପ୍ରଥମ ବିଷୟଟି ନେଇଛି। ଏଇଠି ଦେଖୁଛ ତମେ ସମସ୍ତେ ଚିତ୍ର ଦିଆହେଇଛି। ଏବେ ଆମେ କହି ଶିଖିବା। ଭଉଣୀ ନାଚୁଛନ୍ତି, ଭଉଣୀ ନାଚୁଛନ୍ତି। ଜେଜେ ବାପା ଜେଜେମା ବସି କଥା ହେଉଛନ୍ତି, ଜେଜେ ବାପା ଜେଜେମା ବସି କଥା ହେଉଛନ୍ତି। ବାପା ଚୌକିରେ ବସି ଖବର କାଗଜ ପଢ଼ୁଛନ୍ତି, ବାପା ଚୌକିରେ ବସି ଖବର କାଗଜ ପଢ଼ୁଛନ୍ତି। ମା ଭାଇକୁ ଧରି ଗେଲ କରୁଛନ୍ତି, ମା ଭାଇକୁ ଧରି ଗେଲ କରୁଛନ୍ତି। ଭାଇ କଣ୍ଢେଇ ଧରିଛି, ଭାଇ କଣ୍ଢେଇ ଧରିଛି। ଦେଖିପାରିଲ? ଏହିପରି ବାରମ୍ବାର କହି ଅଭିଭାବକମାନେ ଶିଶୁମାନଙ୍କୁ ଅଭ୍ୟାସ କରେଇବେ, ଯାହାଦ୍ୱାରା ଶିଶୁଙ୍କର ଭାଷା ବିକାଶ ସହଜରେ ହୋଇପାରିବ। ଶିଶୁମାନେ ଭଲ ଭାବରେ କହିପାରିବେ।